ଓମ୍ ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ତ୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ନମସ୍କାର ବନ୍ଧୁଗଣ, ନବରାତ୍ରି ପୂଜାର ହାର୍ଦ୍ଦିକ ଶୁଭକାମନା। ଚାଲିଛି ନବରାତ୍ରି ପୂଜା। 9 ଦିନ ବ୍ୟାପୀ ହେଉଥିବା ଏହି ପୂଜାରେ ଶକ୍ତି ସ୍ୱରୂପିଣୀ ମା ଦୁର୍ଗାଙ୍କୁ ବିଭିନ୍ନ ରୂପରେ ପୂଜା କରାଯାଏ। ଭାରତର ବିଭିନ୍ନ ଅଞ୍ଚଳରେ ବିଭିନ୍ନ ରୀତିନୀତିରେ ପାଳନ ହୋଇଥାଏ ନବରାତ୍ରି। ନବରାତ୍ରି ଏକ ହିନ୍ଦୁ ପର୍ବ ଓ ଏହା 9 ରାତି ଧରି ପ୍ରତିବର୍ଷ ଶରତ ଋତୁରେ ପାଳନ କରାଯାଇଥାଏ। ଏହା ବିଭିନ୍ନ କାରଣରୁ ଭାରତୀୟ ସାଂସ୍କୃତିକ କ୍ଷେତ୍ରର ବିଭିନ୍ନ ଭାଗରେ ଭିନ୍ନ ଭିନ୍ନ ଭାବରେ ପାଳନ କରାଯାଇଥାଏ। ପ୍ରତ୍ୟେକ ଶକ୍ତିପୀଠ ଏହି ସମୟରେ ଚଳଚଞ୍ଚଳ ହୋଇଉଠେ। ତାନ୍ତ୍ରିକ ମତରେ, ସାତ୍ତ୍ୱିକ ମତରେ ଘରେ ଘରେ ମା ଆଦିଶକ୍ତିଙ୍କର ପୂଜା ଅର୍ଚ୍ଚନା ହୋଇଥାଏ। ଜଗତଜନନୀଙ୍କର ତୃତୀୟ ଦିବସରେ ବା ନବରାତ୍ରିର ତୃତୀୟ ଦିବସରେ ମା ଚନ୍ଦ୍ରଘଣ୍ଟା ରୂପରେ ପୂଜିତା ହୋଇଥାନ୍ତି। ଚନ୍ଦ୍ରଘଣ୍ଟା ସ୍ୱରୂପ ହେଉଛି ମାଙ୍କର ବଧୂ ସ୍ୱରୂପ, ଯେଉଁ ସ୍ୱରୂପରେ ମାତା ସଦାଶିବଙ୍କର ହସ୍ତ ଧରିଥିଲେ ବା ସଦାଶିବଙ୍କ ସହିତ ବିବାହ ହୋଇଥିଲେ। ନବରାତ୍ରିର ତୃତୀୟ ଦିନରେ ମା ଚନ୍ଦ୍ରଘଣ୍ଟାଙ୍କୁ ପୂଜା କରାଯାଏ। ମାତା ହେଉଛନ୍ତି ମଣିପୁର ଚକ୍ରର ଅଧିଷ୍ଠାତ୍ରୀ ଦେବୀ। ମା ଜଗତଜନନୀ ଉଗ୍ର ସ୍ୱରୂପା ହେଲେ ମଧ୍ୟ ସୌମ୍ୟ ସ୍ୱରୂପରେ ମଧ୍ୟ ପୂଜା ପାଇଥାନ୍ତି। ଦେବୀ ହେଉଛନ୍ତି ଦଶଭୁଜା, ବ୍ୟାଘ୍ର ବା ସିଂହ ଉପରେ ସେ ବିରାଜମାନ ରହିଥାନ୍ତି। ଅନେକ ଅସ୍ତ୍ରଶସ୍ତ୍ରରେ ସେ ସଜ୍ଜିତା ହୋଇ ରହିଥାନ୍ତି। ଦେବୀଙ୍କର ମୁଦ୍ରା ଯୁଦ୍ଧାଭିମୁଖୀ ରହିଥାଏ। ନବରାତ୍ରିର ତୃତୀୟ ଦିନରେ ମା ଦୁର୍ଗାଙ୍କୁ ବାଘ ଉପରେ ବିରାଜମାନ ଚନ୍ଦ୍ରଘଣ୍ଟା ରୂପରେ ପୂଜା କରିଲେ ମଣିଷ ବିଜୟୀ ହୁଏ, ଏହା ଶାସ୍ତ୍ରରେ ବର୍ଣ୍ଣିତ ହୋଇ ରହିଅଛି। ଏହି ରୂପରେ ମାଙ୍କର ଜଗତ ଜନନୀଙ୍କର ପୂଜା ଅର୍ଚ୍ଚନା କରିବା ଦ୍ୱାରା ମଣିଷକୁ ସର୍ବବାଧାରୁ ମଧ୍ୟ ମୁକ୍ତି ମିଳିଥାଏ, ଶତ୍ରୁ ଭୟରୁ ମୁକ୍ତି ମିଳିଥାଏ। ମାଙ୍କ ଗଳାରେ ଧଳା ରଙ୍ଗର ଫୁଲମାଳା ଶୋଭା ପାଇଥାଏ। ମାଙ୍କର ରୂପର ଆରାଧନା କରିଲେ ଜଗତ ଜନନୀ ଆଦିପରାଶକ୍ତି କଲ୍ୟାଣମୟୀ ହୋଇଥାନ୍ତି। ଭିନ୍ନ ଭିନ୍ନ ଶକ୍ତିପୀଠରେ ମାତାଙ୍କର ଚନ୍ଦ୍ରଘଣ୍ଟା ବେଶ ମଧ୍ୟ କରାଯାଇଥାଏ। ମା ଜଗତଜନନୀ ବଧୂ ସ୍ୱରୂପରେ ରକ୍ତବର୍ଣ୍ଣର ପରିଧାନ ପିନ୍ଧିଥାନ୍ତି ଏବଂ ତାଙ୍କର ଶିରରେ ଘଣ୍ଟ ଆକୃତିର ଚନ୍ଦ୍ର ରହିଥାଏ। ତେଣୁ ମାତାଙ୍କର ନାମ ଚନ୍ଦ୍ରଘଣ୍ଟା ବୋଲି କୁହାଯାଏ। ଜଗତ ଜନନୀ ଚନ୍ଦ୍ରଘଣ୍ଟା, ଗୌରୀ, ପାର୍ବତୀ ଆଦି ନାମରେ ମଧ୍ୟ ପୂଜା ପାଇଥାନ୍ତି। ଜଗତ ଜନନୀଙ୍କର ପୂଜା କରିଲେ ମଣିଷ ଶକ୍ତିଶାଳୀ ହୋଇଥାଏ ଏବଂ ଏହି ଶକ୍ତିଶାଳୀ କଲ୍ୟାଣକାରୀ ରୂପକୁ ଦର୍ଶନ କରିଲେ ବିଦ୍ୟା, ବୁଦ୍ଧି, ରିଦ୍ଧି, ସିଦ୍ଧି ଆଦି ପ୍ରାପ୍ତ ମଧ୍ୟ ହୋଇଥାଏ। ଅନେକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତା ଦେବୀଙ୍କର ମୁଦ୍ରା ଯୁଦ୍ଧାଭିମୁଖୀ ହୋଇଥିବାରୁ ଯୁଦ୍ଧ ପୂର୍ବରୁ ମାତାଙ୍କର ପୂଜା ଅର୍ଚ୍ଚନା କରାଯିବାର ଶାସ୍ତ୍ରରେ ବର୍ଣ୍ଣନା ରହିଅଛି। ନବରାତ୍ରର ତୃତୀୟ ଦିନରେ ମା ଦୁର୍ଗାଙ୍କୁ ଦୁଗ୍ଧ ଏବଂ ନାଲି ବସ୍ତ୍ର ଅର୍ପଣ କରିଲେ ମାତା କଲ୍ୟାଣକାରୀ ହୋଇଥାନ୍ତି। ଜଗତଜନନୀ ଚନ୍ଦ୍ରଘଣ୍ଟାଙ୍କର ପାଦ ପଦ୍ମରେ ସୁଖ ଦୁଃଖକୁ ଅର୍ପଣ କରିଦିଅନ୍ତୁ। ମା ଚନ୍ଦ୍ରଘଣ୍ଟା ନିଶ୍ଚିତ ସମସ୍ତଙ୍କର ମଙ୍ଗଳ କରିବେ। ଜୟ ମା ଚନ୍ଦ୍ରଘଣ୍ଟା। ବ୍ରାହ୍ମଣେ।